श्री माता शरणम मम श्री अरविंद शरणम मम अपा और भाई मानकु सादर सप्रेम प्रणाम। मोर आज विषय हला माँ। इत्ते बड़ा दुनिया ए दुनिया को ममतार डोरी रे बांधी रखे जिए सी होची जने नारी। इत्ते बड़ा संसार ए संसार रे दया क्षमा मर्यादा माँ धैर्यर प्रतीक होची से नारी। परिवार जिते बड़ हो था कहीं गोटे शिशुपाई सबुठारु सुरक्षित स्थान होची ता मार पणतकानी एवं ता जेजेमार कोल। जीवन रो उठाणी गोड़ाणी रास्तारे छाई आलुअर पथ दे जेते बड़े नारी टीए गति करे सेते बड़े सबुठारु धैर्य शक्ति कहार थाए से नारी टीर थाए। विभिन्न संपर्क फूल को ममतार डोरी रे बांधी रखिबार साहस रखे जिए से होचंती से नारी। से नील से नारी नील कई परी सुकुमारी आकाश परी गंभीर और समुद्र परी चलचंचल। से दुनिया रु निज परिवार थारु केवल टिके स्नेहर आशा करे टिके सम्मानर आशा करे किंतु जेते बेले तार मर्यादार हानि घटे सेते बेले से दुर्गा एवं चंडीकर रूप मध्य धारण करी पारे। से नारी जाति को सर्वप्रथमे मोर प्रणाम। जेमती कहा जाए सागर परिचय तार जलराशि आकाशर परिचय तार नील रंगर गोटे वृक्षर परिचय तार सुस्वादु फलरु सेमती गोटे समाजर परिचय सेठारे बसवास करुथिबा एवं समाज को संस्कृति को साहित्य को भल पाउथिबा मनीष मानक थारु आउ गोटे मनीषर परिचय तार स्वाभिमान तार धैर्य एवं तार आदर्शरु। आजिर विषय वस्तु हला माँ। जेहेतु सेथिपाई माँ विषय रे किछि कहिबी। माँ पूजा करे भगवान को पाखरे भोग लगाए सांगरे तार सानो पिलाटीए थाए। पिलाटी भी सबु देखे माँ कौन करुछि सबु किछि से टिकनिक लक्ष्य करथाए। से देखे माँ भोग लगांती भोग लगे सारी आसीगले पिलाटी चेक करे माँ जेतेबेले पिला को खुआए दूध पियाए आउ केबे जदि दूध न पिए माँ बाड़ी धरी आसे खाइबु ना नहले माड़ नाक बंद करी पाटरे चमच दिए सेमती जिमिति हेले माँ पिलाटी को दूध पियाए। माँ भितरे ए पालनर संस्कार अच्छी जेतेबेले माँ पूजा करती भक्ति करती पिलाटी सबकिछि देखु थाए। दिने माँ घरे नथिले पिला मनरे आसला आज मु भोग लगे देबी से ग्लास रे दूध ढालला आउ हातरे सेई माँ कर बाड़ी। चारि पांच वर्षर पिला गोटे ग्लास रे दूध धरला आउ भगवान को पाखकु गला आउ हातरे मार से बाड़ीटी तार थाए आउ भगवान को कौन कहले जानती कहला भगवान माँ सबुदिने तुमको भोग दिए तुम्हें खाओ ना माँ सबु फेरे निए मु देखी आज किंतु तुमको दूध पीवा को पड़ो नहले बाड़ी देखुच त कहीं एया ही से माँ को ठारू देखिथिला। से जेमती बाड़ी धरी दृश्य खूब सुंदर थिला मूर्तिर मुह खोलीगला एवं से दूध पीवा आरंभ करदे किंतु जेते बड़े दूध पी जाऊंती पिलाटी कहती सबुजाक पीजीब ना कौन मोपाई किसी रख मुह बंद है पिला दूध नहीं घरे रखिदेला। माँ घर को आसी देखती दूध एपट सेपट पड़ी किसी दूध भी कम हो जा माँ भाविले बिले पीदेला ना कौन से पिलाटी कहती माँ मु आज भगवान को दूध पियाई तु जमती नौलु सेमती फेरे आणुलु कितु आज मु दूध पियाई आपण देखु भोला छुआ किंतु लक्ष्य करी माँ कौन करती आउ सतरे माँ कोल पालित होगा पिला चारि पांच वर्ष पर्यंत माँ को ही देखे माँ मध्य एक कथा को ध्यान रखा उचित माँ मध्य ध्यान रखे पिला माने सबु किछि लक्ष्य रखते आज भोग दला काली के अन्य किछि करिब माँ को एक कथार टेंशन रहे एवं वास्तव में रहिबा कथा कौन हुए कि बहु समय पर्यंत पुरुष माने ए कार्य नेथिले नैतिकता कहकर माँ को अबला कहते माँ कामना बासना भोगर ही संपर्क रखुले माँ सहित आउ सतरे भी माँ माने भी निजकु अबला भाभी कामना बासनार वस्तु सजे धजे जीवन बीते आज किंतु
ସମୟ ଆସିଛି। ସମାଜ ତଳକୁ ତଳକୁ ଯାଉଛି, ନୈତିକତାର ପତନ ଘଟୁଛି, ଭାରତର ବିଶ୍ୱ ପ୍ରସିଦ୍ଧ ସଭ୍ୟତା ଆଜି କ'ଣ ହେଇଛି। ଥରେ ଭାଇ ଜଣେ ଭାଇ କହୁଥିଲେ ଯେ ସିଏ ଥରେ ରୁଷିଆ ଯାଇଥିଲେ, ସେଠାରେ ସିଏ ଶୁଣିଲେ ଯେ ଇଣ୍ଡିଆର ଫିଲ୍ମ ଗଲେ ସେ ରୁଷିଆନ ମାନେ ଛାଡ଼ନ୍ତି ନାହିଁ। ସେ ପଚାରିଲେ କ'ଣ ପାଇଁ, ଆପଣମାନେ ତ ଭାଷା ଜାଣନ୍ତି ନାହିଁ, ନିଜ ଭାଷା ଛଡ଼ା ଆଉ କିଛି ଜାଣନ୍ତି ନାହିଁ, ତେବେ ଆମ ଫିଲ୍ମରୁ କ'ଣ ଦେଖନ୍ତି। ସେମାନେ କହିଲେ ଆପଣଙ୍କର ମହିଳାମାନେ କିପରି ଚଳନ୍ତି, ଘରକୁ କିପରି ସଜାଡ଼ନ୍ତି, ପିଲାମାନଙ୍କୁ କିପରି ଭଲ ପାଆନ୍ତି, ପତି ପତ୍ନୀଙ୍କ ଭିତରେ କେତେ ସ୍ନେହ ଭରା ସମ୍ପର୍କ, ସେଇଗୁଡ଼ିକ ସବୁ ଆମେ ଦେଖୁଛୁ। କିନ୍ତୁ ଏବେ ଯେଉଁ ଫିଲ୍ମ ଆସୁଛି ଆମେ ଆଉ ତାକୁ ଦେଖୁନୁ, କାହିଁକିନା ସେ ଫିଲ୍ମ ଆମ ଫିଲ୍ମ ପରି ହେଇଗଲାଣି। ସେମିତି ହୁ ହୁ କରିକି ନାଚ ଗୀତ ଆମକୁ ଭଲ ଲାଗୁନାହିଁ। ଏଇ ଭାରତୀୟ ସଂସ୍କୃତିକୁ ଧାରଣ କରି ରଖିବାର କାର୍ଯ୍ୟ ମହିଳାମାନେ ହିଁ ତ ଆଜି ପର୍ଯ୍ୟନ୍ତ କରିଆସିଛନ୍ତି। କିଏ ବି ନିଜ ପରିବାରର ଶାନ୍ତି ଶୃଙ୍ଖଳା ରୀତିନୀତି ରସମ ରିବାଜ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ି ପର୍ଯ୍ୟନ୍ତ ଆଣିବାରେ ଆମ ମାଆମାନଙ୍କର ହିଁ ତ ଅବଦାନ ଅଟେ। ମାଆଙ୍କ ଠାରେ ଶକ୍ତି, ଯଦି ମା ହିଁ ଏ ଶକ୍ତିକୁ ତେଜ୍ୟ କଲା ତ ସେ କି ମାତା, ସେ ହେଉଛି କୁମାତା। ପିଲାଙ୍କୁ ପଢ଼େଇକିରି ବଡ଼ ମଣିଷ କରିଦେବା କୌଣସି ବଡ଼ କଥା ନୁହେଁ, କିନ୍ତୁ ସବୁ ମା ସମସ୍ତ ନାରୀ ଜାତି ଚାହାନ୍ତି ମୋ ପିଲା ଯୋଗ୍ୟ ହେବା ତ ଦରକାର, ତା ସହିତ ଚରିତ୍ରବାନ ବି ହେବା ଦରକାର। ଆପଣମାନେ କ'ଣ ଚାହାନ୍ତି ନାହିଁ ଯେ ତୁମ ଆପଣମାନଙ୍କ ସନ୍ତାନ ଚରିତ୍ରବାନ ହେଉ? କିଏ କହିବ ଯେ ମୋ ପିଲା ପଢ଼ାପଢ଼ି କଲା ଚରିତ୍ରବାନ ନହେଲେ କିଛି ଯାଏସ ନାହିଁ, କେହି ଏପରି ଭାବିବେ ନାହିଁ। ଆଉ ଆଜି ମହିଳାମାନଙ୍କର ଏ ବୋଝ ଉଠାଇବା ଦରକାର, ଭିତରୁ ସଂକଳ୍ପ ଶ୍ରେଷ୍ଠ ଆସିବା ଦରକାର। କାହିଁକି ଏ ଦେଶକୁ ମହାନ ମୂଳନିଷ୍ଠ କରିବା ପାଇଁ କ'ଣ ଆମେ କାମ କରିପାରିବା ନାହିଁ? ମାଆମାନଙ୍କ ଭିତରେ ତ୍ୟାଗର ଭାବନା ଥାଏ, କିଛି ଦେବାର ଭାବନା ରହିଥାଏ ପିଲାଙ୍କ ପାଇଁ। ପଛେ ମରିଯିବେ କିନ୍ତୁ ମାଆଙ୍କର ହୃଦୟରେ ଏହି ସ୍ନେହର ଝରଣା ବହି ଚାଲୁଥାଏ। ନିଜେ ପଛେ ଓଦାରେ ଶୋଇପଡ଼ିବେ, ପିଲାକୁ ଶୁଆଇବେ ଶୁଖିଲାରେ, ନିଜ ମୁହଁରୁ କାଢ଼ି ପିଲାଙ୍କ ମୁହଁରେ ଦିଅନ୍ତି। ଆଜିର ସନ୍ତାନ କାଲିର ନେତା ହୋଇପାରେ, ଦେଶର ସୁରକ୍ଷା ସମ୍ଭାଳିପାରେ। ଚରିତ୍ରବାନ ସନ୍ତାନ ଯେତେବେଳେ ଦେଶର ଭାଗ୍ୟ ସମ୍ଭାଳେ ତ ନିଜ ଚରିତ୍ରର ଆଧାରରେ ଦେଶକୁ ସୁନ୍ଦର ରାସ୍ତାରେ ନେଇଯାଏ। ଏ କାମ ନାରୀମାନଙ୍କର ହିଁ ଅଟେ। ଯଦି କେବେ ମାଆ ପାଖକୁ ପିଲା ମଇଳା ହେଇ ଆସେ ତ ମାଆ କେବେ ମଧ୍ୟ କହେ ନାହିଁ ଛି ଛି ସିଆଡ଼େ ଯା ମୋ ପାଖକୁ ଆସନା, କିନ୍ତୁ ସେଇ ପିଲା ଯଦି ବାପା ପାଖକୁ ଯାଏ ବାପା କହନ୍ତି ଯା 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 ସଫା ହେଇକି ଆସିବୁ ନା। ମାଆ କିନ୍ତୁ କେବେ ଫେରେଇ ଦିଏ ନାହିଁ, କେବେ ଧକ୍କା ଦିଏ ନାହିଁ, ମଇଳାକୁ ବି ସଫା କରେ, ଛାତିରେ ଲଗାଏ। ମାଆ ଭିତରେ ହିଁ ଏଇ ଗୁଣ ଥାଏ, ନିଜେ ପଛେ ନ ଖାଇବ ପ୍ରଥମେ ପିଲାକୁ ଖୁଆଇବ, ନିଜେ ପଛେ ସୁଖ ସୁବିଧା ନ ନେବ କିନ୍ତୁ ପିଲାର ପ୍ରଥମ ସୁଖ ସୁବିଧା ଦେଖିବ। ଏ ନେଚୁରାଲ ଗୁଣ ମାଆମାନଙ୍କର ଗୁଣ ଅଟେ, ସ୍ୱଭାବ ଅଟେ। ଏଇଥିପାଇଁ ମାଆମାନଙ୍କୁ କୌଣସି ପ୍ରଯତ୍ନ ବା ପୁରୁଷାର୍ଥ କରିବାକୁ ପଡ଼େ ନାହିଁ କି ବିଶେଷ ଶିକ୍ଷା ନେବାକୁ ପଡ଼େ ନାହିଁ। ସଂସାରର ଉନ୍ନତିରେ ନାରୀମାନଙ୍କର କର୍ତ୍ତବ୍ୟ ବିଷୟରେ କହିବାକୁ ଯାଇ ଆମର ବାବାଜୀ ମହାରାଜ କହିଛନ୍ତି, ମାଆ ମାନେ ହେଲେ ଗୃହଲକ୍ଷ୍ମୀ ଦେବୀ। ଭାଗବତ ପ୍ରେମ ହେଉଛି ସର୍ବୋତ୍କୃଷ୍ଟ, ତା ତଳକୁ ହେଉଛି ମାତୃପ୍ରେମ, ମାତୃସ୍ନେହ। ସଂସାରରେ ଯେତେ ପ୍ରେମ ଅଛି ସବୁଠାରୁ ଶ୍ରେଷ୍ଠ ଶୁଦ୍ଧ ନିଃସ୍ୱାର୍ଥ ହେଲା ମାତୃପ୍ରେମ। ମା ସନ୍ତାନର ପ୍ରଥମ ଗୁରୁ ଶିକ୍ଷାଦାତ୍ରୀ। ପ୍ରଥମ ଶିଶୁ ଅବସ୍ଥାରେ ମାଆର ଯେଉଁ ପ୍ରଭାବ ପଡ଼େ ତାହା ସଂସ୍କାରରେ ପରିଣତ ହୁଏ। ଦେଶର ଉନ୍ନତିରେ ଅଧିକ ଦାୟିତ୍ୱ ମା ଉପରେ। ମା ଯଦି ଆଦର୍ଶ ଚରିତ୍ରା ହୁଅନ୍ତି ତା ଗର୍ଭରେ ମହାପୁରୁଷମାନେ ଆସନ୍ତି। ଆମମାନେ ଅତୀତକୁ ସ୍ମରଣ କଲେ ଦେଖିବା ଜଣେ ଜଣେ ମାତା ନିଜ ସଦ୍ଗୁଣରେ ପରମ ବ୍ରହ୍ମ ପରମାତ୍ମା ପୁରୁଷୋତ୍ତମ ତତ୍ତ୍ୱକୁ ଗର୍ଭରେ ଧାରଣ କଲେ, ଦୁଗ୍ଧପାନ କରାଇଲେ, କୋଳରେ ଖେଳାଇଲେ, ଚାଲିବା ଶିଖାଇଲେ, ତାଳି ବଜାଇ ନଚେଇଲେ ଏବଂ ବାତ୍ସଲ୍ୟ ଲୀଳାର ଆନନ୍ଦ ସମୁଦ୍ରରେ ଦିନରାତି ମଜି ରହିଲେ। ମାତାର ସ୍ଥାନ କେତେ ଶ୍ରେଷ୍ଠ! ବର୍ଷ ବର୍ଷ ତପସ୍ୟା କରି ମୁନି ଋଷିମାନେ ଥରେ ଯେଉଁ ଭଗବାନଙ୍କୁ ଦର୍ଶନ କରିପାରନ୍ତି ନାହିଁ, ଯାହାଙ୍କର ମାୟା ସାରା ବ୍ରହ୍ମାଣ୍ଡଙ୍କୁ ନଚାଏ, ସେଇ ଭଗବାନ ମାଆର ଇଙ୍ଗିତରେ ନାଚନ୍ତି। ଆଜି ଆମେ ସେମାନଙ୍କୁ ମନେ ପକାଇ ପବିତ୍ର ହେଉଛୁ ଏବଂ ଉଦ୍ଧାରର ବାଟ ଖୋଜୁଛୁ। ବର୍ତ୍ତମାନ ଯୁଗ ପରିବର୍ତ୍ତନର ସମୟ, ଆଗର ନୀତି ନିୟମ ଆଉ କିଛି ନାହିଁ।
ମଣିଷ ସୁବିଧାବାଦୀ ହୋଇଯାଇଛି। ଅନ୍ୟାୟ, ଅସତ୍ୟ, ଅତ୍ୟାଚାର, ମିଥ୍ୟାଚାର ଚରମ ଅବସ୍ଥାରେ ଆସି ପହଞ୍ଚୁଛି। ସେଇଥିପାଇଁ ଶ୍ରୀ ମା ଶ୍ରୀ ଅରବିନ୍ଦ ଆମ ଉପରେ କରୁଣା କରି ନିଜ ସାଧନା ବଳରେ ଅତିମାନସ ଶକ୍ତିକୁ ପୃଥିବୀରେ ପ୍ରତିଷ୍ଠା କରିଛନ୍ତି। ଏହି ଅତିମାନସ ଯୁଗରେ ଆମମାନଙ୍କର ପ୍ରଧାନ ଭୂମିକା ରହିଛି। ଆମମାନେ ଏହି ସତ୍ୟକୁ ନିଜ ଜୀବନରେ ଗ୍ରହଣ କଲେ, ଶ୍ରୀ ମା ପ୍ରଭୁ ଶ୍ରୀ ଅରବିନ୍ଦ ବତେଇଥିବା ରାସ୍ତାରେ ଚାଲିଲେ ଆମମାନେ ମଧ୍ୟ ସାବିତ୍ରୀ, କୌଶଲ୍ୟା, ଅନୁସୂୟା, ମଦାଳସା ହୋଇପାରିବା ଏବଂ ସମାଜ ଉନ୍ନତିରେ ଭାଗ ନେଇପାରିବା। ତାହେଲେ ଅତିମାନସ ଶକ୍ତିର ରୂପାନ୍ତର କ୍ରିୟା ଅଧିକ ତୀବ୍ର ହେବ। ଆଉ ଗୋଟିଏ ପରିବାରରେ ଗୋଟିଏ ନାରୀ ଉତ୍ତମ ଆଚରଣ କଲେ ସମସ୍ତ ପରିବାରକୁ ମଧ୍ୟ ପରିବର୍ତ୍ତନ କରିପାରିବ। ସେଇଥିପାଇଁ ଏହି ଯୁଗରେ ନାରୀମାନଙ୍କର ବିଶେଷ ଭୂମିକା ରହିଛି। ବାବାଜୀ ମହାରାଜ କହନ୍ତି, ପ୍ରତ୍ୟେକ ମହିଳା ମା ଏହି ନାମ ନିରନ୍ତର ଜପ କରିବା ଉଚିତ। ନିୟମିତ କିଛି ସମୟ ଯୋଗ ବିଷୟରେ ଲେଖା ହୋଇଥିବା ବହି ପାଠ କରିବା ଉଚିତ। ଆଉ ଦରକାର ପଡ଼ିଲେ ମାଆଙ୍କ ପାଖରେ ପାଠଚକ୍ରରେ ନିୟମିତ ଯୋଗଦାନ କରନ୍ତୁ। ଆଉ ଏହା ବହୁତ ଉପକାରୀ ଏବଂ ଫଳପ୍ରଦ ବୋଲି ବାବାଜୀ ମହାରାଜ ମଧ୍ୟ କହିଛନ୍ତି। ଆଉ ଗୋଟିଏ କଥା ହେଲା ଯେ ଆମର ଏହି ନୀତିଦିନିଆ ଜୀବନରେ ଆମେ କ'ଣ କରୁ ନା, ଏଇ କାମନା ବାସନା ଆଉ ଏଇ ନୀତିଦିନିଆ ଦିନଚର୍ଯ୍ୟାରେ ଆମ ଜୀବନଟିକୁ ଆମେ ବିତେଇ ଦେଉ। ଏହାକୁ ହିଁ ଦିନଚକ୍ର ବୋଲି କୁହାଯାଏ। ଏହିସବୁ କଥାଗୁଡ଼ିକୁ ନେଇ ଆମେ ବ୍ୟସ୍ତ ହୋଇ ରହିଥିବା ପର୍ଯ୍ୟନ୍ତ ଆମ ଜୀବନରେ ଆଉ କୌଣସି ସ୍ଥାୟୀ ଅଗ୍ରଗତି ହୋଇପାରିବ ନାହିଁ। ତେଣୁ ଏହି ଚକ୍ରଟି ଭିତରୁ ଆମକୁ ବାହାରି ଆସିବାକୁ ପଡ଼ିବ। ଆଉ ଏଇ ଯେଉଁ ସାଧାରଣ ବ୍ୟସ୍ତତାଟି ବିଷୟରେ ଆମେ ବିଚାର କରାଯାଉ, ସାଧାରଣ ବ୍ୟସ୍ତତା କ'ଣ, ମାଆମାନଙ୍କର ସବୁବେଳେ ସବୁଠୁ ବେଶୀ ବଡ଼ ବ୍ୟସ୍ତ ହେଲା ପିଲାମାନେ କ'ଣ ଖାଇବେ, ସେମାନେ କ'ଣ ଖାଇବେ, କେତେବେଳେ ଖାଇବେ, ଯଥେଷ୍ଟ ପରିମାଣରେ ଖାଉଛନ୍ତି ନା ନାହିଁ। ଆମେମାନେ ପ୍ରାୟ ଏଇ କଥାଟିକୁ ନେଇ ବେଶୀ ଭାବିବାରେ ଲାଗିଥାନ୍ତି। ଖାଇବା ବିଷୟରେ ଆମର ଏଇ ଲୋଭଟିକୁ ଜୟ କରିବାକୁ ହେଲେ ଆମକୁ ଆମ ସତ୍ତା ମଧ୍ୟରେ ଗୋଟିଏ ସମତାର ଭାବନାକୁ ବିକାଶ କରିବାକୁ ପଡ଼ିବ। ସମସ୍ତ କର୍ମ ଆମେ କରିବା, କିନ୍ତୁ ସେଥିରେ ବ୍ୟସ୍ତତା ରହିବ ନାହିଁ। ଭଲରେ ମନ୍ଦରେ ଆମ ସତ୍ତା ଭିତରେ ଗୋଟିଏ ସ୍ଥିରତାର ଭାବ ପ୍ରତିଷ୍ଠା କରିବାକୁ ହେବ ଏବଂ ଏଥିପାଇଁ ଆମକୁ ପ୍ରଯତ୍ନ କରିବାକୁ ପଡ଼ିବ। ସେଇଟା ହେଉଛି ସବୁଠାରୁ ବଡ଼ କଥା। ଖାଦ୍ୟ ଉପରେ ତ ଆଦୌ ଏତେ ମହତ୍ତ୍ୱ ଦିଅ ନାହିଁ ବୋଲି ମା କହିଛନ୍ତି। ମା କହିଛନ୍ତି, ନିଜ ଭିତରେ ଥିବା, ଗଭୀରରେ ଥିବା ଅସଲ ଆତ୍ମା ସହିତ ସମ୍ପର୍କିତ ହେବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯଦି ଥରେ ଏହି ଅସଲ ଆତ୍ମାଟିର ସମ୍ପର୍କରେ ଆସିଗଲେ ଆମ ପାଇଁ ଆଉ କୌଣସି କାର୍ଯ୍ୟ ଦୁରୁହ ହୋଇ ରହିବ ନାହିଁ। ସହଜରେ ନିଜକୁ ସବୁଥିରୁ ଆସକ୍ତି ରହିତ ଆମେ ନିଜକୁ କରିପାରିବା, ଉଦାସୀନ ହୋଇ ରହିପାରିବା। ସେତେବେଳେ ଏସବୁ କଥାରେ ଯେ କିଛି ମହତ୍ତ୍ୱ ନାହିଁ ସେତେବେଳେ ଆମେ ବୁଝିପାରିବା ଏବଂ କେବଳ ଦିବ୍ୟ ପରମ ସତ୍ୟ ଯେ ହେଉଛନ୍ତି ଏକମାତ୍ର ମହତ୍ତ୍ୱପୂର୍ଣ୍ଣ କଥା ସେ କଥା ଆମେ ବୁଝିପାରିବା। ସେତେବେଳେ କୌଣସି କାମନା ବାସନା ଆମ ପଛରେ ଆଉ ଗୋଡ଼େଇବ ନାହିଁ କି ଆମକୁ ଆଉ ବ୍ୟସ୍ତ ଭିତରେ ପକାଇବ ନାହିଁ। ଏ କଥା ଆମ ଅନୁଭବରେ ଆସିବ ଯେ ଯାହା କିଛି ଘଟୁଛି ତାହା ସର୍ବୋତ୍ତମ ପରିଣାମ ବୋଲି ଘଟୁଛି। କିନ୍ତୁ ଏ ଯେଉଁ ସର୍ବୋତ୍ତମ ପରିଣାମ ଲାଗି ଘଟୁଛି, ଏଠି ଗୋଟିଏ କଥା କହି ରଖେ। ସେ ମା କହନ୍ତି ଯେ ତୁମେ ଯେତେବେଳେ ପର୍ଯ୍ୟନ୍ତ ତୁମର ସାଧାରଣ ଚେତନାରେ ରହି କାର୍ଯ୍ୟ କରୁଛ ସେ ପର୍ଯ୍ୟନ୍ତ ତୁମର ସବୁକିଛି ସର୍ବୋତ୍ତମ ପରିଣାମଟି ଲାଗି କଦାପି ଘଟୁନାହିଁ। ତୁମେ ଯେତେବେଳେ ଯଥାର୍ଥ ଚେତନାଟରେ ଅବସ୍ଥାନ ନ କରିଛ ଯେତେବେଳେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଭୁଲ ହୋଇପାରେ, ସେ ଆଶଙ୍କାଟି ରହିଛି। ମାତ୍ର ଥରେ ସେହି ସର୍ବୋଚ୍ଚ ଚେତନା ମଧ୍ୟକୁ ପ୍ରବେଶ କରି ତାରି ମଧ୍ୟରେ ସ୍ଥିର ହୋଇପାରିଲେ ଏବଂ ଦିବ୍ୟ ପରମ ସତ୍ତାଙ୍କ ପାଖରେ ନିଜକୁ ନେଇ ସମର୍ପଣ କରିଦେଇପାରିଲେ ତାପରେ ଯାହା କିଛି ଘଟିବ ତାହା କେବଳ ସର୍ବୋତ୍ତମ ପରିଣାମ ପାଇଁ ଘଟିବ। ଏଇଠି ପ୍ରଶ୍ନ ଆସିବ ଯେ ଆମେ କିପରି ଆମର ସେହି ଅସଲ ସତ୍ତାଟିର ସମ୍ପର୍କରେ ଆସିପାରିବୁ। ମା ଏଠାରେ କହୁଛନ୍ତି, ତୁମେ ତାହାକୁ ଚାହଁ, ଖୋଜ, ତା ପାଇଁ ଆକାଂକ୍ଷା କର। ଅନ୍ୟ ସବୁ ବିଷୟ ଅପେକ୍ଷା ତାହାକୁ ହିଁ ଅଧିକ ଚାହିଁ ଶିଖ। ସହଜ ଭାଷାରେ ବାବାଜୀ ମଧ୍ୟ ଆମମାନଙ୍କୁ ଶିଖେଇ ଦେଇ ଯାଇଛନ୍ତି ଯେ ସଦା ସର୍ବଦା ମା ନାମ ଜପ କର। ମୁଁ ତୁମ ସାଙ୍ଗରେ ରହିଛି, ତୁମେ ମୋ ସାଙ୍ଗରେ ରହିଛ।
माँ मो सांगरे सदा सर्वदा रही मो पाखेपाखे अच्छा मो चिंता चेतनारे एक सर्वदा स्मरण रख आम भितर से दीपशिखाटी जो जलुची ता सहित जोड़ी हो पारे आम मैंने आदर्श नारी हो पार माता हो पार भगिनी जाया सबकि संभव हो पार कारण आपण मैने समस्ते जानते माँ श्री अरविंद साधना करी आमर बाट प्रशस्त कर दे आम केवल चाहिबा आंतरिक भाव चाहिबा शिशुटी एपरी चाहिबा तेबे आम नारी जन्म सार्थक हबो। श्री माता शरणम श्री अरविंद शरणम।